ମଦକୁ ନକରି ବହିନ ମନ୍ଦଟି ପରା ଅମୃତ ଅମୃତ ସମାନ। ଯିଏ ନ ପିଉଛି ମଦ ସିଏ କି ମରଦ। ଆମେ ଯଦି ଚାଲିଯିବୁ ତମ କଥା କହିପାରିବୁନି ନା ଆଉ ସତ ଗୌଡ଼ ଖାଲି ଦେବା କଥା କ୍ଷୀର ଟିକେ ଦହି ଟିକେ ପକେଇଦେଲେ ରେଡ଼ି ଆଉ ବୁଲୁ ମା ଫେଣ ଆଜି ଭାଙ୍ଗିଯିବ ଫେଣ ବୁଝିଲାନି ସେ ପେଟ ପୁରା ଫେଳା ମାନେ ସେ ତ ବାତ କରୁଛି କହିବି ଭାଇ তোমার বিয়া মন শান্তি ଗାଡି ଚଲେଇବୁ ଲୋଡି ମୁଁ କହିବି ମାଉସୀ ତୁ କେମିତି ଖାଇଲୁ ମାଉସରା ପାରିବି ମୁଁ ଚାଲିବୁ ଗାଡି ମୁଁ ଚଲେଇବି ତା ମାଉସରା ନେଇ ଯାଇତା ଅତି ମାଉସ ଦିଅ ଆଜ୍ଞା କହିଲା ଚାପ ଭଳିଆ କଥା ଖାଇବି ନା